ଯେଉଁଠି ଦିନେ ଗୋବିନ୍ଦ ଦାସ କଥାରେ ଖଣ୍ଡିଆ କାନ୍ଥ ଚାଲିଥିଲା, ଯେଉଁଠି ଅଛି ସନ୍ଥ ହରମୋହନ ଦାସଙ୍କ ଉଦାସୀନ ଆଶ୍ରମ, ଯେଉଁଠି ରଟନ୍ତି କାଳୀଙ୍କ ଜାତ ସାଙ୍ଗକୁ ବିଶ୍ୱ ଶାନ୍ତି ଯଜ୍ଞ ଫି ବର୍ଷ ହୁଏ, ସେଇଠି 4 ବର୍ଷ ଧରି ଚାଲି ଆସୁଛି ଗୋପୂଜନ ଓ ଗୋଭୋଜନ। ବେଳେବେଳେ ଏ ସମୟରେ ଯୁବପିଢ଼ିଙ୍କୁ ଦେଖି ସାଲ୍ୟୁଟ୍ କରିବାକୁ ଇଚ୍ଛା ହୁଏ। ନଇଁଯାଏ ମୁଣ୍ଡ। ଗୋଟାଏ ମନ, ଗୋଟାଏ କାମରେ ଯୋଡ଼ି ହେଇଯାଆନ୍ତି ଆପଣା ଛାଏଁ। ସେଇଥିଲାଗି ସାରା କେରେଡ଼ାରେ ନିଆରା ଆମ ଗାଁ ବେଲପାଳ। ସତ କଥା ତ, ଘର ଆଗରେ ଗାଡ଼ି ନଥାଉ, ଗାଈଟିଏ ଥାଉ, ସନାତନ ଧର୍ମର ଗୋପୂଜନ, ଗୋରକ୍ଷଣ ଶ୍ରେଷ୍ଠ କର୍ତ୍ତବ୍ୟ। ଗାଈ ଆମର ମାତା। ସେଇଥିପାଇଁ ତ 14 ବ୍ରହ୍ମାଣ୍ଡର ମାଲିକ ଜଣେ ଗାଈଆଳ। ଆଜି ଗୋଠରୁ ହଜିଛି ଗାଈ, ଦାଣ୍ଡରେ ଗାଡ଼ି ମାଳମାଳ। ଦାଣ୍ଡରେ ଗାଡ଼ି ମାଳମାଳ ବେଳେ ଦେଖନ୍ତୁ ମୋ ଗାଁର ଯୁବକମାନଙ୍କର ଙ୍କର ଗୋମାତା ପ୍ରତି ଆଗ୍ରହ ପ୍ରକାଶ କରି ସନ୍ଥ ହରମୋହନ ଦାସଙ୍କର ସ୍ୱପ୍ନକୁ ସାକାର ରୂପ ଦେଇଛନ୍ତି ଗୋଭୋଜନକୁ ଆୟୋଜନ କରି। ପ୍ରତିବର୍ଷ ମହାଶିବରାତ୍ରି ଦିନ ଏଠି ମହାସମାରୋହରେ ହେଇଥାଏ ଆୟୋଜନ। ପାଖ ଆଖ 10 ଖଣ୍ଡ ଗାଁର ଲୋକେ ରୁଣ୍ଡ ହେଇଥାନ୍ତି ଦେଖିବାକୁ ଅପୂର୍ବ ଦୃଶ୍ୟ। ସାମିଲ ହୁଅନ୍ତି ବିରାଟ ପଙ୍କ୍ତି ଭୋଜନରେ। କେରଳା କ୍ରିଏସନ୍ ଆଜି ଅନ୍ତରର ସାଧୁବାଦ ଦେଉଛି ସେଇମାନଙ୍କୁ, ଯେଉଁମାନେ ଆନ୍ତରିକତାର ସହ ସହଯୋଗର ହାତ ବଢ଼େଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସଫଳ କରିଛନ୍ତି।